ଭାଇ ଛଞ୍ଚୁଣା କଣ ରେଟ୍ ଅଛି? ଅଧ କିଲୋ 40 ଟଙ୍କା ଛଞ୍ଚୁଣା। ଝୁଡ଼ଙ୍ଗଟା ଝୁଡ଼ଙ୍ଗ 250 ଅଧ କିଲୋ 50। ଭେଣ୍ଡି ଭେଣ୍ଡି କଣ ଅଛି ଭାଇ? ଭେଣ୍ଡି 80 ଟଙ୍କା। ଭେଣ୍ଡି ବି ଅଛି। ସାଙ୍ଗ ମାନେ ପହଞ୍ଚିଗଲୁ ସିଂପୁରରେ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର ଆଉ ସିଂପୁରରେ ଆକ୍ଚୁଆଲି କ'ଣ ହାଟ ଲାଗିଥାଏ ମଙ୍ଗଳବାର ଆଉ ଶନିବାର, ତେଣୁ ଏ ଟିକେ ବର୍ଷା ଦିନର ହାଟ, ବର୍ଷା ତ ସେଭଳି ନାହିଁ, ଶ୍ରାବଣ ମାସ ହେବାକୁ ଆସିଲାଣି, ଫିର୍ ବି ଚାଲନ୍ତୁ ଟିକେ ବୁଲି ଆସିବା ଆମ ସେଇ ସିଂପୁରରେ ଆଉ ଏଇ ପରି ହାଟ। ଫିର୍ ବି ଆଜି ଟିକେ ଭିଡ଼ ଲାଗିଛି ହାଟରେ, କାହିଁକିନା ଆଜି ଖରା ବି ନାହିଁ ଆଉ ବର୍ଷା ମଧ୍ୟ ନାହିଁ, କିନ୍ତୁ କଅଁଳ ପାଗ ପୁରା ରଜ ପାଗ ଭଳି କରିଛି, ତେଣୁ ଚାଲନ୍ତୁ ଟିକେ ଭିତରେ ପଶି ଆସିବା ତାପରେ ଦେଖିବା। ଭିତରେ ପଶିଗଲୁ ଆଉ ଆମ୍ବ 2 କିଲୋ 100 ଛୋଟ ଆମ୍ବ ଗୋଟେ ପୁଟୁଳି ଭଳିଆ ଜିନିଷ ଗୁଡା ପଡ଼ିଛି ଏଠି ଆଉ ପରିବା ହାଟଟା ଯାଇକି ଭିତରେ ଭାଇ ବାଇଗଣ ପୁଆ କଣ ଅଛି ରେଟ୍? 20 ଟଙ୍କା। 20 ଟଙ୍କା କଣ? 30 ଟଙ୍କା କଣ ଭାଇ? 30 ଟଙ୍କା। ହଉ ଠିକ୍ ଅଛି, ଆମେ ଆସୁ ଭିତରକୁ ପଳେଇ ଆସୁ। ଗଲାବେଳକୁ ଦେଖି ଯାଇଥିଲି ହାଟ ଭିତରେ ଗୋଟେ ନେତି ବାଇଗଣ 30 ଟଙ୍କା ଲେଖା ଆଟି ନେଉଛନ୍ତି, ଅଛି 15ଟା ଭଳି ଗଛ ଅଛି। ମୁଁ ବି ଗୋଟା ନେତି ବାଇଗଣ ଆମର ଢିଅରେ ଟିକେ ଲଗେଇବା, ପାଳ ତ ହେଇଛି ଫିର୍ ବି ଢିଅରେ ଟିକେ ବାଇଗଣ ଗଛ ଲଗେଇବା, ପାଳରେ କାହିଁକିନା ବାଇଗଣ ଗଛ ଲଗାଇବା। ଆମ୍ବ 1.5 କିଲୋକୁ 100 ହେଲା ଦେଉଛନ୍ତି। ଆଚ୍ଛା, ପୋଟଳ କ'ଣ ଅଛି ରେଟ୍ ଭାଇ? ପୋଟଳ 40। କୋଉଠିକା ପୋଟଳ? ବାଇଗଣ କେତେ? 50। ପୋଟଳ 30। କୋଉଠି ଗା ପୋଟଳ? ପୋଟଳ 30, ତାଙ୍କର 40। ଭାଇ ଟମାଟୋ କ'ଣ ରେଟ୍ ଅଛି? ଟମାଟୋ କ'ଣ 60? ହଉ ଟିକେ ବୁଲି ଆସିବା, ବୁଲି ଆସିବା ଟିକେ। ଭାଇ ଆଳୁ ରେଟ୍ କ'ଣ ଅଛି? 35। ଆଳୁ ଟିକେ ଏବେ ଅଛି ଚଢ଼ା ରେଟ୍, ଆଉ ପିଆଜ ରସୁଣ 200। ଭାଇ କଖାରୁ କ'ଣ? 25। କଖାରୁ ଗୋଟେ ଛୋଟ ସାଇଜ ଆମେ 4 କିଲୋ ଭଳିଆ, ସେଟା ବାଗ ନାହିଁ, ସେଟା ବାଗ ନାହିଁ। ମାନେ ଟୋଟାଲ ଚାଷୀଙ୍କ ହାତଟା ଠିକ ଅଛି। ଭାଇ ଆମ୍ବ କ'ଣ ଅଛି ରେଟ୍? ଭାଇ ଆମ୍ବ କ'ଣ ଅଛି ରେଟ୍? 80। ବାଇଗଣ
ବାଇଗଣ 60 ଦହି ବାଇଗଣ ପାଇଁ ଠିକ୍ ଅଛି ଆଉ ପ୍ରାୟ ପୁରା ସରୁ ସରୁ ହେଇଛି ବାଇଗଣ ଦହି ବାଇଗଣ ପାଇଁ ଠିକ୍ ଅଛି କ'ଣ ଭାଇ ପୋଟଳ ହାଲୁକା ହେଇଗଲା କେତେ ହାଲୁକା ହେଇଗଲା ଇଏ କେଉଁଠିକା ପୋଟଳ କେଉଁଠିକା ପୋଟଳ ରଣପୁର ମଉସା କଲା କେଜି କେତେ 80 ରଖାହେଇଛି ଅଧ କେଜି ହାତ ଭିତରେ ତ ପଶିଲି ଟିକେ ଲାଷ୍ଟ ପଟକୁ ଆସିଲି ଏଠି ଟିକେ ଚାଷୀ ଭାଇମାନେ ଏଠି ଖୋଲାରେ ପକାଇଥାନ୍ତି ଚାଳିର ବାହାରେ ପାଲଟାଙ୍ଗି ସେମାନେ ପକାଇଥାନ୍ତି ଏଠି ପରିବାପତ୍ର ତେଣୁ ଡାଇରେକ୍ଟ ସେମାନେ ଯେତେବେଳେ ଘରୁ ନେଇକି ଆସିଥାନ୍ତି ନିଜ ଜମିରୁ ପରିବା ତୋଳିକି ତେଣୁ ଏଇଠି ସେମାନେ ଖୋଲାରେ ହିଁ ବିକ୍ରି କରିଥାନ୍ତି ଆଉ ଲୋକମାନଙ୍କ ପାଇଁ ଟିକେ ସୁବିଧା ରେଟ୍ରେ ମଧ୍ୟ ପରିବା ମିଳିଥାଏ ଏଇ ଜାଗାରେ ଜଣ କ'ଣ 40 କିଲୋ କେତେ ବାଇଗଣ 40 ମାନେ ସେଇପଟ ମୁଣ୍ଡରୁ ବୁଲି ଆସେ ତାପରେ ଦେଖିବା କଖାରୁ କେତେ ଭାଇ ନା କୋବି ବାଇଗଣ ଟିକେ ରେଟ୍ ଅଛି ଠିକ୍ ବାଇଗଣ ହିସାବରେ ତମେ ଟିକେ ପୁରେଇ ଦେବା 2 କିଲୋ ପୁରେଇ ଦେଲେ 2 କିଲୋ ତ ଟମାଟର ଫୁଲକୋବି ଟିକେ ଉଚ୍ଚା ରେଟ୍ ଅଛି ଆଉ ଗୋଟା 100 କିଲୋ କିଲୋ ନା ଏପର୍ଯ୍ୟନ୍ତ ପରିବା କିଣିଲି ସେ ବାଛୁଛି ଏପର୍ଯ୍ୟନ୍ତ ବଥା ସରିନି ତାର ବ୍ୟାଗ୍ ତ ଖୋଲିନି ବଥା ସାରିଲେ ତ ଆଜି ବ୍ୟାଗ୍ ଖୋଲିବ ମୁଁ କହିଲି ହଉ ଭଲକି ବାଛି ସାର୍ ମୁଁ ତ ବୁଲି ଆସିଲି ଆଗେ ହାଟରୁ ଗୋଟେ ମୁଣ୍ଡରେ ଏମିତି ବୁଲି ଆସିଲି ତାପରେ ଗୋଟେ ଜାଗା 2 ଜାଗା ଟିକେ ଦେଖିଲି ଜିନିଷ ଟିକେ ଭଲ ରେଟ୍ ଟିକେ କମ୍ ସାଙ୍ଗେ ସାଙ୍ଗେ ବ୍ୟାଗ୍ରେ ଭରିଲି ଆଉ ଲେଟ୍ କାହିଁ କରିବି ବାଇଗଣ କଖାରୁ ଟମାଟର ଅଲରେଡ଼ି ପୁରେଇ ସାରିଲି ତାପରେ ପୋଟଳ କୁନ୍ଦୁରି କୋବି ଟିକେ ଦେଖିବି ସେ ଆଗ ପଟରେ ସେଠି ଦେଖିକି ନେବା ଆଉ ଚାଲ ଗାଁ ଗଲୁ ଏ ପନିକି ଫନିକି ନୂଆ ଏଠି କିଣିବି ହେବ ଧାର ବି ଦିଆହେଉଛି ଟାଣ ଡାଳ ଟାଣ ଲାଗିକି ରହିଛି ଧାର ଦିଆ ବି ଚାଲୁଛି ଭେରାଇଟି ଶୁଖୁଆ ବି ଅଛି ଭାଇ ଶିଳା କ'ଣ ରେଟ୍ ଅଛି ବଡ଼ ଶିଳା 250 ଇଏ ଚୁଡ଼ାଗୁଡ଼ି କି ଶୁଖୁଆ ମନୁହରି ସେ କ'ଣ ରେଟ୍ ଅଛି ତା 100 30 ନା କ'ଣ କେଜି ଯିଏ ନେବ ଟିକେ କମ୍ ପଡ଼ିବ ଆଉ 100 ଗ୍ରାମ ହେଲେ 30 ଆଉ ଆଚ୍ଛା
ରସୁଣ କ'ଣ ଭାଇ ରେଟ୍ ଅଛି? 250 ଭାଇ କାକୁଡ଼ି କ'ଣ ଅଛି? ଭାଇ ଛଞ୍ଚିଣା କ'ଣ ରେଟ୍ ଅଛି? ଅଧ କିଲେ 40 ଛଞ୍ଚିଣା। ଝୁଡ଼ଙ୍ଗଟା? ଝୁଡ଼ଙ୍ଗ 250 ଅଧ କିଲେ 50। ଭେଣ୍ଡି? ଭେଣ୍ଡି କ'ଣ ଅଛି ଭାଇ? ଭେଣ୍ଡି 80 ଟଙ୍କା। ଭେଣ୍ଡି ବି ଅଛି। ଭାଇ ଆମ୍ବ କ'ଣ ରେଟ୍ ଅଛି? ଆମ୍ବ 1.5 କିଲୋ। ସାର୍ ଦେଖିବାକୁ ଗଲେ ଟିକେ ଫଳ ତ ରେଟ୍ ଅଛି 100, କିନ୍ତୁ ଏ ଆମ୍ବ ଫାମ୍ବ ଟିକେ ଶସ୍ତା ଅଛି, ଆଉ ପୋଟଲ ଟିକେ ଶସ୍ତା ଅଛି, ଆଉ ସବୁ 50, 60, 80, 100। କିନ୍ତୁ ଯେଉଁ ଅନୁକୂଳରେ ସବୁଥର ବର୍ଷା ଦିନେ ପରିବାଟି ଶସ୍ତା ହୁଏ, ଏଥର କିନ୍ତୁ ସେ ହାରଟା କମିଯାଇକି ଲୋକ ଆଉ ଶସ୍ତାରେ ପାଇବେନି ପରିବା, ଯାହାହେଲେ ପରିବା ରେଟ୍ ଟିକେ ଅଧିକା, କାହିଁକିନା ଏପର୍ଯ୍ୟନ୍ତ ବର୍ଷା ବି ଠିକ୍ ସେ ହେଇନି, ଆଉ ଲୋକ ହନ୍ତସନ୍ତ ଏଇ ଚାଷରେ ଭଲ ମନ୍ଦର ଚାରା ଗୁଡ଼ାକ। ସାଙ୍ଗମାନେ ଖରାପ ଭାବିବେନି, ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତେଣୁ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଟିକେ ବିରତି ନେଇଯିବେ ଆପଣମାନେ, ତେଣୁ ଦେଖା ହବ ଆମ ସେଇ ନେକ୍ସଟ ଭିଡ଼ିଓ। ବାଏ।